ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ବୁଥ୍ ସ୍ତରରେ ଅର୍ଗାନାଇଜେସନ୍ କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ସଭାପତି ପ୍ରଦୀପ୍ତ ବାବୁ ଏବଂ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ନଟବର ବାବୁ, ଜଗତସିଂହପୁର ପୂର୍ବତନ ସଭାପତି ଜିଲ୍ଲାର, ଆମେ ଆଜି ଆସିଥିଲୁ। ବିଏଲ୍ ଟୁର ଯେଉଁ ଯେଉଁ ବୁଥରେ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଗୋଟେ ପ୍ରଶିକ୍ଷଣ ଶିବିର ଏଠି କରାଯାଇଥିଲା। କଂଗ୍ରେସ କେମିତି ଭଲ କରିବ, ଆମେ ଲୋକଙ୍କ ପାଖରେ କେମିତି ରାହୁଲ ଗାନ୍ଧୀ ଏବଂ ଆମର ସୋନିଆ ଗାନ୍ଧୀଙ୍କ ବାର୍ତ୍ତା ପହଞ୍ଚାଇ ପାରିବୁ, କଂଗ୍ରେସ କାର୍ଯ୍ୟକ୍ରମ ଲୋକଙ୍କୁ ଅନୁପ୍ରାଣିତ କରିବ ଏବଂ ବିରୋଧୀ ଦଳ ସରକାରରେ ଥିବା କ'ଣ ଦୋଷ ଦୁର୍ବଳତା ଅଛି, ତାକୁ କେମିତି କାଉଣ୍ଟର କରାଯିବ, ଏସବୁ ବିଷୟରେ ଆଲୋଚନା କରାଯିବ। ଆପଣ ମୋଠୁ ବେଶୀ ଜାଣିଥିବେ, ନିଆଳିରେ ଏଠି ବିଜେପିର ଅଖା ନାହିଁ କି ବସ୍ତା ନାହିଁ, ମାପିବା ପାଇଁ ଯନ୍ତ୍ର ନାହିଁ। ବିଜେଡ଼ି ଡଙ୍ଗାରେ କାତ ନାହିଁ, ଆଉଲା ନାହିଁ, ଡଙ୍ଗା ଅବସ୍ଥା ଯାହା ହେବ। ଏବଂ ଆଗାମୀ ଦିନରେ ତାଙ୍କୁ ପରୀକ୍ଷା କରିସାରିଲେଣି। ଏଠି ସରକାର ଚାଲିଛି ବାଲି ମାଫିଆଙ୍କର କଣ୍ଟ୍ରାକ୍ଟରେ, ଡିଲରସିପ୍ରେ। କଂଗ୍ରେସ ଲୋକ ବର୍ତ୍ତମାନ ଦେଖିଲେ ମୁହଁ ଫେରାଇଲେଣି ବିଜେଡ଼ି ଠାଉଁ ଏବଂ ବିଜେପି ଠାଉଁ। କଂଗ୍ରେସକୁ ଏଠି ପସନ୍ଦ କରିବେ। ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଜିତିବ। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଏଲ୍ଏ ଟୁ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜଗତସିଂହପୁରର ପୂର୍ବତନ ସଭାପତି ନଟବର ବାରିକ ମହୋଦୟ ପର୍ଯ୍ୟବେକ୍ଷକ ହିସାବରେ ଆଜି ଆମ ପାଖରେ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ ଥିଲେ ଏବଂ କଟକ ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସ ମଧ୍ୟ ଥିଲେ ଏବଂ କଟକ ଜିଲ୍ଲା ସଭାପତି କିଶୋର ଜିଲ୍ଲାର ନିମାଇ ରାଉତରାୟ ଏବଂ ପ୍ରଦ୍ୟୁମ୍ନ ବାବୁ, ଆମର କଣ୍ଟାପଡ଼ା ବ୍ଲକ ସଭାପତି ଏବଂ ସମସ୍ତେ କଂଗ୍ରେସର ପୁରୁଖା ଲୋକ, ଯେଉଁମାନେ କଂଗ୍ରେସକୁ ଠିକ୍ ଭାବରେ ଭଲ ପାଆନ୍ତି, ବିଶ୍ୱାସ କରନ୍ତି ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ କାମ କରିବା ପାଇଁ ଆଗ୍ରହୀ ହେଉଛନ୍ତି। ସେଥିପାଇଁ ସମସ୍ତେ ଆଜି ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଆଗ୍ରହ ଥିଲା ଯେ ଆଗାମୀ ଯେଉଁ ଆସିବ ବ୍ଲକ ନିର୍ବାଚନ, ଯେଉଁ ବ୍ଲକର ପଞ୍ଚାୟତ ସମିତି ନିର୍ବାଚନ, ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ସମିତି ଦଖଲ କରିବୁ। ଇଏ ଆମର ଦୃଢ଼ ପ୍ରତିଜ୍ଞା ରହିଲା ଏବଂ ନିଶ୍ଚିତ ଭାବରେ ଆମ 23 ଗୋଟି ପଞ୍ଚାୟତ ସହିତ ସବୁ 47 ପଞ୍ଚାୟତ ଅଛି। ଏବେ କିଛି ବୁଥ୍ ବଢ଼ିଛି, 337 ବୁଥ୍। ସେ ବୁଥ୍ରେ ଆମେ ନିଶ୍ଚିତ ଭାବରେ ପ୍ରତି ବୁଥ୍ରେ ଅଧିକ ଭୋଟ କଂଗ୍ରେସ ତରଫରୁ ପାଇବୁ, ଆମର ଏଇଟା ପ୍ରତିଜ୍ଞା। ନାଇଁ, କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ସବୁ ଫେରି ଆସିବେ। କାରଣ ବିଜେପି ସରକାର ଯେଉଁ ଶାସନ କରୁଛି, ସେଥିରେ ଲୋକମାନେ ବହୁତ ଅଶାନ୍ତି ହେଲେଣି, ଦୁଃଖିତ ଦୁଃଖ କଲେଣି। ଆପଣ ଦେଖିବେ, ନଖରା ଠାରୁ ଯେଉଁ ଚାରି ଛଅ ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାର ଅବସ୍ଥା ଦେଖନ୍ତୁ। ଦୁଇ ଦୁଇ ଥର ଟେଣ୍ଡର ଡିକ୍ଲାର ହେଲା ପରେ ମଧ୍ୟ ସେ କରିପାରୁନାହାନ୍ତି, କାରଣ ତାଙ୍କ ପାଖରେ ପଇସା ନାହିଁ। ସେମାନେ ବାଟ ପାଉନାହାନ୍ତି କେମିତି କାମ କରିବେ। କଂଗ୍ରେସ ଶାସନ କେବଳ ସୁଶାସନ, ଗରିବ ଲୋକଙ୍କର ଶାସନ। ଗରିବ ଲୋକଙ୍କୁ ସବୁ ସୁରକ୍ଷା ଆଉ ତାଙ୍କର ସୁବିଧା ଦେବାରେ କଂଗ୍ରେସ ସରକାର ଯେତିକି ପଦକ୍ଷେପ ନେବ, ଆଉ କୌଣସି ସରକାର ପଦକ୍ଷେପ ନେବେ ନାହିଁ। ତେଣୁ ପ୍ରତି ପଞ୍ଚାୟତରେ ଆମେ ସରପଞ୍ଚ ନୋମିନି ଜିତିବୁ ଏବଂ ନିଆଳି ବ୍ଲକ ଦଖଲ କରିବୁ। ପଇସା କିଛି କାମ କରିବ ନାହିଁ। ଆମେ ଜାଣିଛୁ, ଓଳାରେ ବିଜେପି ସରକାର ଯେଉଁ ଟଙ୍କା ଡିକ୍ଲାର କରୁଛନ୍ତି, ସେମାନେ ସଫିସିଏଣ୍ଟ ପଇସା ଦେଇପାରୁନାହାନ୍ତି, ଡିକ୍ଲାର କରିଦେଉଛନ୍ତି। ଯଦି 3 କୋଟି ଦେବେ, 25 ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ 3 କୋଟି ଟଙ୍କା ସେ ଦେଇପାରିବେ ନାହିଁ। ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ବିଜେପି ତ ଆଦେହରେ ରହିବନି। ଆମର ବିଜେଡି ସାଙ୍ଗରେ କଣ୍ଟେଷ୍ଟ ହେଇପାରେ, ବିଜେପି ସାଙ୍ଗରେ କଣ୍ଟେଷ୍ଟ ହେଇପାରେ, କିନ୍ତୁ ଆମେ ଦଖଲ କରିବୁ ପଞ୍ଚାୟତ ସମିତି, ଇଏ ପ୍ରତିଜ୍ଞାବଦ୍ଧ ଅଛୁ।